ହାଇଦ୍ରାବାଦ ଚେନ୍ନାଇରୁ ଆଣୁଛନ୍ତି ନିଜ କ୍ଲିନିକରେ ଗୋଟେ ଔଷଧ ବଗେରା କରୁଛନ୍ତି। ଯିଏ ତାଙ୍କ ଯେହେତୁ ତାଙ୍କର ଟିକେ ନାଁ ହେଇଗଲାଣି ସେଗୁলো ସେଇ ମେଡିସିନ ଲେଖିଲେ ସେ ମେଡିସିନ ଅନ୍ୟ ଔଷଧ ଖାଇଲେ ପୁରା ଖୋଜିଲେ କଥା ପାଇବେ। ମୁଁ ଏଠି କାହିଁକି ଆହ୍ୱାନ ବୋଲି କହୁଛି, ମୁଁ କେବଳ ସରକାରୀ ଡାକ୍ତରଖାନା ତ କହୁନାହିଁ, ଗୋଟେ ନିଛକ ସତ୍ୟ ଉଦାହରଣ 15 ଦିନ ତଳରେ ଆପଣଙ୍କୁ ଦେଉଛି। ଆମ ଭୁବନେଶ୍ୱର ଅଫିସରେ ଜଣେ ସମାଜର ବହୁତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସହ ସମ୍ପାଦକ, ତାଙ୍କର ଗୋଟେ ରିଲେଟିଭର ଦେହ ଖରାପ ହେଲା। ସେ 2 ମାସ କାଳ ଚିକିତ୍ସିତ ହେଲେ, ଦେହ ଭଲ ହେଲା ନାହିଁ, ଜ୍ୱର ଭଲ ହେଲା ନାହିଁ। ଏବଂ ସେ ଯେହେତୁ ଆମର ଆଉ ଜଣେ ସାମ୍ବାଦିକଙ୍କର ସଳା ହେଉଛନ୍ତି ଭୁବନେଶ୍ୱର ବଡ଼ ପ୍ରାଇଭେଟ୍ ହସ୍ପିଟାଲର ଡକ୍ଟର ଏଥରି ଅଛି। ସେ ପହଞ୍ଚିଲା ଭାଇନା, ସେ ଯେଉଁ ଡାକ୍ତର ଅଛନ୍ତି